ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବରେ ସବୁବେଳେ ଭକ୍ତି ଭଗବାନ ସମ୍ପର୍କରେ ଭିଡ଼ିଓ ଦେବା ସହିତ ଅନ୍ୟାନ୍ୟ ଭିଡ଼ିଓ ଦେଇଥାଏ। ଆଜି ଆପଣଙ୍କ ପାଇଁ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଆଜିର ହେଲ୍ଥ ଭିଡ଼ିଓରେ ଅଛି ରସୁଣର ଉପକାରିତା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ, ରସୁଣ ଏପରି ଏକ ଜିନିଷ ଯାହା ଆମର ଖାଦ୍ୟରେ ବ୍ୟବହୃତ ହୋଇଥାଏ। ଏହାକୁ ଏକ ପରିବାର ପରିବା ରୂପେ ମଧ୍ୟ ଗଣାଯାଇଥାଏ। ରସୁଣରେ ସାଧାରଣତଃ ଆଣ୍ଟିବାୟୋଟିକ୍ ଅଧିକ ପରିମାଣରେ ଅଛି, ଯାହା ମେଡ଼ିସିନ ରୂପେ ବହୁତ ବ୍ୟବହାର ହୃତ ହୋଇଥାଏ। ଏଥିରେ ଥିବା ଆଣ୍ଟିବାୟୋଟିକ୍ ଗୁଣ ଯୋଗୁଁ ଆମର ଥିବା ଶରୀରର ରୋଗପ୍ରତିରୋଧକ ଶକ୍ତିକୁ ଇଏ କମେଇବାରେ ବହୁତ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ଏହା କ'ଣ କ'ଣ କାର୍ଯ୍ୟରେ ଆସେ। ପ୍ରଥମ କଥା ହେଉଛି, ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, ସର୍ଦ୍ଦି, ଖାସ ଲାଗି ରହିଥାଏ, ତାହେଲେ ଏହାକୁ ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ଏହାର ଭଲ ପ୍ରଭାବ ପକାଇଥାଏ। ରସୁଣକୁ ସାଧାରଣତଃ ମସଲା ଭାବେ ବ୍ୟବହାର କରାଯାଉଥିବା ଯେକୌଣସି ଖାଦ୍ୟରେ ଯଦି ୟାକୁ ଆପଣ ବ୍ୟବହାର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଖାଦ୍ୟ ସୁସ୍ୱାଦ ଲାଗିନଥାଏ। ବିଶେଷ କରି ଏହା ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ ବହୁତ ସାହାଯ୍ୟ କରିଥାଏ, ଆଉ ଏହା ଖାଇବା ଦ୍ୱାରା ପ୍ରଚୁର ଝାଳ ବାହାରିଥାଏ। ରସୁଣ ଏଭଳି ଏକ ଖାଦ୍ୟ ଯାହାକି ମଣିଷକୁ ହୃଦଘାତ ଭଳି ରୋଗକୁ ଭଲ କରିଥାଏ, କ୍ୟାନ୍ସର ଭଳି ରୋଗକୁ ଭଲ କରିଥାଏ। କେଶଜନିତ ସମସ୍ୟା, ଯଦି କେଶ ଉପୁଡ଼ୁଛି, ତାହେଲେ ଏହାକୁ ଖାଇବା ଦ୍ୱାରା ଏହା ବହୁତ ଭଲ ହୋଇଥାଏ ଓ କୋଲେଷ୍ଟ୍ରଲର ମାତ୍ରାକୁ ଇଏ କମେଇ ଦେଇଥାଏ ଓ କ୍ୟାନ୍ସର ଭଳି ରୋଗକୁ ଇଏ ଭଲ କରିଥାଏ। ଏହାକୁ ପ୍ରତିଦିନ 2ରୁ 3 ଯଦି ଆପଣ ରସୁଣ ଖାଉଛନ୍ତି, ତାହେଲେ ଆପଣଙ୍କର ବି ପି ଓ ଡାଇବେଟିସ୍ ଭଳି ବା ଉଚ୍ଚ ରକ୍ତଚାପ ଭଳି ରୋଗ ଯଦି ଆପଣଙ୍କ ଶରୀରରେ ଦେଖାଦେଇଥାଏ, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହୋଇଥାଏ। ଆଉ ରସୁଣ ଖାଇବା ଦ୍ୱାରା ଟନସିଲ୍ ଭଳି ରୋଗ ମଧ୍ୟ ବହୁତ ଭଲ ହୋଇଥାଏ। ରସୁଣ ଏଭଳି ଏକ ଜିନିଷ, ଏହା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ରସୁଣକୁ ନେଇ ଆହୁରି 2 4 ଗୋଟି ଭିଡ଼ିଓ ମୁଁ ନେଇ ଆସିବି। ରସୁଣ ଖାଇବା ଦ୍ୱାରା ଆମ ଶରୀର ପାଇଁ କ'ଣ ହୋଇଥାଏ, ଏହା କିପରି କାର୍ଯ୍ୟ କରିଥାଏ, ବିଶେଷ କରିକି ଡାଇବେଟିସ୍, କ୍ୟାନ୍ସର, ବି ପି, ଉଚ୍ଚ ରକ୍ତଚାପ ଭଳି ରୋଗକୁ ଇଏ ଭଲ କରିଥାଏ, ତାହା ଆପଣ ଜାଣିପାରିଲେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ ଅନ୍ୟାନ୍ୟ ଭିଡ଼ିଓ ବି ମୁଁ ଦିଏ, ଯେମିତି ସାଧୁବାଣୀ ସମ୍ବନ୍ଧୀୟ ଭିଡ଼ିଓ ସବୁ ଦିଏ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣ କେଉଁଭଳି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଉ କ'ଣ ଆପଣଙ୍କର ଜାଣିବାର ଅଛି। ତାକୁ ନେଇ ମୁଁ ନିଶ୍ଚିତ ଭାବରେ ଭଲ ଭିଡ଼ିଓ ତିଆରି କରିବି। ରହୁଛି, ଜୟ ଜଗନ୍ନାଥ। Please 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 subscribe.